ଜଙ୍ଗଲର ପାଦଦେଶରେ ମା କାଳୀଙ୍କ ମନ୍ଦିର ଥିଲା। ସେହି ମନ୍ଦିରରେ ଦିନବେଳା ଅନେକ ଭକ୍ତ ଆସନ୍ତି ପୂଜାର୍ଚ୍ଚନା ପାଇଁ ଓ ସନ୍ଧ୍ୟା ସମୟରେ ମନ୍ଦିରର ପୂଜାରୀ ପହଡ଼ ପକାଇ ପାଖ ଗାଁରେ ଥିବା ଘରକୁ ଚାଲିଯାଆନ୍ତି। ଥରେ ସନ୍ଧ୍ୟା ସମୟରେ ପୂଜାରୀ ମନ୍ଦିର ତାଲା ପକାଇ ଘରକୁ ଯିବା ସମୟରେ ରାଜୁ ନାମକ ଜଣେ ଲୋକ ଆସି ପୂଜାରୀଙ୍କୁ କହିଲା ପହଡ଼ ଖୋଲିବା ପାଇଁ, ସେ ମାଙ୍କ ଦର୍ଶନ କରିବ। ପୂଜାରୀ ପହଡ଼ ଖୋଲିଲେ। ସେ ମାଙ୍କ ଦର୍ଶନ କରିବା ପରେ ମନ୍ଦିର ତାଲା ପକାଇ ପୂଜାରୀ ଜଣକ ଚାଲିଗଲେ। ପ୍ରକୃତରେ ସେହି ଲୋକ ଜଣକ ମାଙ୍କ ଭକ୍ତ ନଥିଲା, ଚୋରଟିଏ ଥିଲା। ପୂଜାରୀ ଜଣକ ଗଲା ପରେ ରାଜୁ ମନ୍ଦିରକୁ ଆସି ତାଲାକୁ ଭାଙ୍ଗି ମନ୍ଦିରରେ ଲାଗିଥିବା ସୁନାର ଘଣ୍ଟିକୁ ଧରିଲା ନେବା ପାଇଁ। ହେଲେ ତା ମନରେ ପାପ ଛୁଇଁଲା ଭଳି ଲାଗିଲା। ସେ ଭାବିଲା, ମୁଁ ତ ସବୁବେଳେ ଚୋରି କରି ପରିବାର ପୋଷେ, ହେଲେ ଆଜି କାହିଁ ମୋ ମନରେ ପାପ ଛୁଇଁଲା ପରି ଲାଗୁଛି? ସେ ପାଦେ ବାଟ ଗଲା ପରେ ଏହି ସବୁ କଥା ଚିନ୍ତା କରି କରି ଘଣ୍ଟିକୁ ଆଣି ପୂର୍ବରେ ଥିବା ସ୍ଥାନରେ ରଖିଦେଲା। ଏହା ପରେ ରାଜୁ ଘରକୁ ଫେରିଗଲା। ଘରକୁ ଯାଇ ସେ ତା ସ୍ତ୍ରୀକୁ ସବୁ କଥା ଜଣାଇଲା କି କିପରି ମା କାଳୀ ତା ମନ ପରିବର୍ତ୍ତନ କରିଛନ୍ତି ଓ କହିଲା, ମୁଁ ଆଉ ଚୋରି କରିବି ନାହିଁ। ମା କାଳୀ ଚାହିଁଲେ ମୋର ସବୁ କିଛି ପରିବର୍ତ୍ତନ ହୋଇଯିବ। ସେ ହିଁ ମୋତେ ବାଟ ଦେଖେଇବେ। ସେହି ଦିନ ରାଜୁ, ତା ସ୍ତ୍ରୀ ଓ ପିଲାମାନେ ଭୋକରେ ଶୋଇଲେ। ସେହି ଗାଁରେ ରଘୁପତି ନାମକ ଜଣେ ଧନୀ ବ୍ୟକ୍ତି ରହୁଥିଲା। ସେ ଓ ତାର ସ୍ତ୍ରୀ ମା କାଳୀଙ୍କର ପରମ ଭକ୍ତ ଥିଲେ। ଦିନେ ରାତିରେ ରଘୁପତି ନିଘୋଡ଼ ନିଦରେ ଶୋଇଥିବା ବେଳେ ମା କାଳୀ ତାଙ୍କୁ ଦର୍ଶନ ଦେଲେ। ରଘୁପତି ମାଙ୍କୁ ଦର୍ଶନ କରି ଧନ୍ୟ ହୋଇଗଲା। ମା କହିଲେ, ରଘୁପତି, ମୁଁ ଜାଣେ ତମେ ମୋର ପରମ ଭକ୍ତ। ସେଥିପାଇଁ ମୁଁ ତୁମକୁ ଗୋଟେ କାର୍ଯ୍ୟ ଦେଉଛି। ଗାଁର ଶେଷ ମୁଣ୍ଡରେ ରାଜୁ ନାମକ ଜଣେ ଗରିବ ଲୋକ ତା ପରିବାର ସହିତ ରହୁଛି। ତମକୁ ତାର ସାହାଯ୍ୟ କରିବାକୁ ହେବ। ତାକୁ କିଛି କାମରେ ଲଗାଇ ତାର ପରିବାରକୁ ସେ ଯେମିତି ପୋଷଣ କରିପାରିବ, ସେ ବାଟ ତମକୁ ବାହାର କରିବାକୁ ହେବ। ଏହା କହି ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ତା ପରଦିନ ସକାଳୁ ରଘୁପତି ରାଜୁ ଘରର ବାଟ ପଚାରି ପଚାରି ଯାଇ ପହଞ୍ଚିଲା। ରାଜୁ ରଘୁପତିକୁ ଦେଖି କହିଲା, ଆପଣ ଏଠାକୁ କାହିଁକି ଆସିଛନ୍ତି? ରଘୁପତି କହିଲା, ମୋ ଘରେ କାମ କରିବାକୁ ଜଣେ ଲୋକ ଦରକାର। ତମେ ମୋ ଘରେ କାମ କରିବ? ରାଜୁ କହିଲା, ଆପଣଙ୍କୁ ଏଠାକୁ କିଏ ପଠାଇଛନ୍ତି? ରଘୁପତି କହିଲା, ଭାବିନିଅ ମା କାଳୀ ମତେ ଏଠାକୁ ପଠାଇଛନ୍ତି। ତାଙ୍କରି ଆଜ୍ଞାରେ ମୁଁ ଏଠାକୁ ଆସିଛି। ରାଜୁ ଏହା ଶୁଣି ଖୁସି ହୋଇଗଲା ଓ ମା କାଳୀଙ୍କୁ ପ୍ରଣାମ କରି ଧନ୍ୟବାଦ ଜଣାଇଲା। ପରଦିନ ଠାରୁ ରାଜୁ ରଘୁପତି ବାବୁଙ୍କ ଘରେ କାମ କରିବାକୁ ଚାଲିଗଲା। ସେ ମାଲିକ ଓ ମାଲିକାଣୀଙ୍କର ବହୁତ ସେବା ଯତ୍ନ କରୁଥିଲା। ରଘୁପତିଙ୍କର କୌଣସି ସନ୍ତାନ ନଥିଲେ। କିଛି ଦିନ ପରେ ରଘୁପତି ସ୍ତ୍ରୀର ଦେହ ଖରାପ ହେବାକୁ ଲାଗିଲା। ରାଜୁ ଏହି ସମୟରେ ନିଜ ମା ଭଳି ମାଲିକାଣୀଙ୍କର ଅନେକ ସେବା ଯତ୍ନ କଲେ। ମାଲିକାଣୀ ରାଜୁକୁ କହିଲେ, ତୁ ଆମର ନିଜର ସନ୍ତାନ ଭଳି। ତୁ ଆସିବା ଦିନଠାରୁ ଆମକୁ କେତେ ଆରାମ ମିଳିଯାଇଛି। ରାଜୁ କହିଲା, ମା, ତମେ ଆଉ ବାବୁ ମୋ ଉପରେ କିଛି କମ୍ ଉପକାର କରିନ। ମତେ କାମ ଦେଇ ମୋର ପରିବାର ପୋଷଣ କରିବାର ବାଟ ଦେଖାଇଛ। ମୁଁ ସବୁଦିନ ପାଇଁ ତୁମ ପାଖରେ ଋଣୀ। ରାଜୁକୁ ରଘୁପତି ବାବୁଙ୍କ ଘରେ କାମ କରିବାର ଏକ ବର୍ଷ ବିତିଗଲା। ମାଲିକାଣୀଙ୍କ ଦେହ ଏବେ ବହୁତ ଖରାପ ହେବାକୁ ଲାଗିଲା। ସେ ଏବେ ମାଲିକଙ୍କୁ ପାଖକୁ ଡାକି କହିଲେ, ଶୁଣ, ମୋ ଦେହ ଏବେ ବହୁତ ଖରାପ ହେବାକୁ ଲାଗିଲାଣି। ମୁଁ ଗଲା ପରେ ତମେ ପୁରା ଏକା ହୋଇଯିବ। ଆଉ ମୁଁ ଜାଣିଛି ରାଜୁ ହିଁ କେବଳ ମୋ ଭଳି ତୁମର ବି ଯତ୍ନ ନେବ, ଠିକ ଆମ ପୁଅ ଭଳି। ତେଣୁ ମୁଁ ଭାବୁଛି କି ରାଜୁ ନାଁରେ ଆମର ସମସ୍ତ ଧନ ସମ୍ପତ୍ତି କରି ତାକୁ ନିଜର ପୋଷ୍ୟ ପୁତ୍ର ରୂପେ ଗ୍ରହଣ କରିବା। ମାଲିକାଣୀଙ୍କ କଥାରେ ରଘୁପତି ବାବୁ ରାଜି ହୋଇଗଲେ। କିଛି ଦିନ ପରେ ମାଲିକାଣୀଙ୍କର ମୃତ୍ୟୁ ହୋଇଗଲା। ଏବେ ରଘୁପତି ବାବୁ ବହୁତ ନୀରବ ହୋଇଯାଇଥିଲେ। ରାଜୁ ବାବୁଙ୍କର ଦୁଃଖ କଷ୍ଟ ସହି ନ ପାରି ତା ପୁଅ ବବଲୁ ଓ ଝିଅ ବିନିକୁ ସବୁଦିନ ସାଥିରେ ଆଣିଲା, ଯାହାଦ୍ୱାରା ରଘୁପତି ବାବୁ ନାତି ନାତୁଣୀଙ୍କ ସହ ଖେଳି ତାଙ୍କ ସମୟ ଖୁସିରେ ଅତିବାହିତ କରିବାକୁ ଲାଗିଲେ। ବାବୁ ପିଲାମାନଙ୍କ ପାଇଁ ଅନେକ ଖେଳନା ଆଣୁଥିଲେ। ବବଲୁ, ବିନି, ଦେଖ, ତମ ପାଇଁ ଆଜି କେତେ ଖେଳନା ଆଣିଛି। ଏହା ଦେଖି ରାଜୁ କହିଲା, ବାବୁ, ଏମାନେ ଦିନକୁ ଦିନ ଅଧିକ ଦୁଷ୍ଟାମି ହେବାରେ ଲାଗିଲେଣି। ତାଙ୍କ ପାଇଁ ଏତେ ଖେଳନା କାହିଁକି ଆଣୁଥିଲେ ଯେ? ବବଲୁ, ବିନି, ଏବେ ଦୁଷ୍ଟାମି ସେତିକି ଥାଉ, ଘରକୁ ଚାଲ। ଏହା ଶୁଣି ପିଲା 2 ଜଣ କହିଲେ, ନାଇଁ ବାପା, ଆମେ ଏବେ ଘରକୁ ଯିବୁନି, ଏଇଠି ଜେଜେଙ୍କ ସହ ଖେଳିବୁ। ଏହା ଶୁଣି ବାବୁଙ୍କ ଆଖିରୁ ଲୁହ ଝରି ଆସିଲା ଓ ସେ ରାଜୁକୁ କହିଲେ, ରାଜୁ, ଆଜି ମୋର ପରିବାର ପୂରଣ ହୋଇଗଲା ଭଳି ଲାଗୁଛି। ତୋ ମାଲିକାଣୀଙ୍କ ଇଚ୍ଛା ଥିଲା ତୁ ଆମ ପୋଷ୍ୟ ପୁତ୍ର ହୋଇ ତୋ ପରିବାର ସହ ଏଠାରେ ରହିବୁ। ହେଲେ ସେ ତ ଅସମୟରେ ଚାଲିଗଲେ। ଏବେ ତୁ ତୋ ପରିବାର ସହ ମୋ ସହିତ ଏଠାରେ ସବୁଦିନ ପାଇଁ ରହ। ମୁଁ ତୋ ନାଁରେ ମୋର ସମସ୍ତ ଧନ ସମ୍ପତ୍ତି କରିଦେଇଛି। ଏ ଘର ଏବେଠାରୁ ତୋର। ମୁଁ ମୋ ବୋହୂ, ନାତି ନାତୁଣୀଙ୍କ ସହ ମତେ ଏହି ବୁଢ଼ା ଦିନଟା ହସ ଖୁସିରେ କାଟିବାକୁ ଦେ। ବାବୁଙ୍କ କଥା ଶୁଣି ରାଜୁ ଖୁସିରେ କାନ୍ଦି ପକାଇଲା। ସେହି ଦିନଠାରୁ ରାଜୁ, ତା ସ୍ତ୍ରୀ ଓ ପୁଅ ଝିଅ ଆସି ରଘୁପତିଙ୍କ ଘରେ ଖୁସିରେ ରହିଲେ। ରଘୁପତି ନିଜ ଜୀବନର ଶେଷ ସମୟରେ ମା କାଳୀଙ୍କ ଦୟାରୁ ପୁଅ, ବୋହୂ ଓ ନାତି ନାତୁଣୀଙ୍କ ଖୁସି ଦେଖିଦେଲେ। କିଛି ଦିନ ପରେ ସେ ମଧ୍ୟ ଏ ଦୁନିଆରୁ ଚାଲିଗଲେ। ରାଜୁ ପୁଅ ଭଳି ରଘୁପତି ବାବୁଙ୍କର ଅନ୍ତିମ ସଂସ୍କାର କଲେ। ରାଜୁ ନିଜର ପରିଶ୍ରମ ଓ ମଣିଷ ପଣିଆ ଯୋଗୁଁ ଚୋରରୁ ଗୋଟେ ଭଲ ମଣିଷ ହୋଇଗଲା। ଆଉ ଆଜି ମା କାଳୀଙ୍କ କୃପାରୁ ତାର ଦିଶା ଓ ଦଶା ଦୁଇଟି ବଦଳି ଯାଇଥିଲା। ଗପ ଆପଣଙ୍କୁ ଭଲ ଲାଗିଲା, ତେବେ ଗପଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ସେୟାର କରିବାକୁ ଭୁଲିବେ ନାହିଁ।